ଯେହେତୁ ଆଜି ପଖାଳ ଦିବସ, ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ପଖାଳ ଦିବସରେ ମୁଁ ଟୋଟାଲ୍ 50 ପ୍ରକାର ଭେଜ୍ର ଆଇଟମ୍ ବନେଇଛି ଆଉ ନନଭେଜ୍ରେ ଆଉ ଜଣେ ଆମର ମ୍ୟାଡ଼ାମ୍ 30 ପ୍ରକାର ବନେଇଛନ୍ତି। ଆଉ ମୁଁ 50 ପ୍ରକାର ଭିତରେ ଯେମିତି ବହୁତ ସାରା ଚଟଣି ବନେଇଛି, ଯେମିତି ଆମର କଲରା ଚଟଣି ହେଲା, ଆଳୁ ଚଟଣି, ବାଦାମ ଚଟଣି, ପୋଟଳ ଚଟଣି, କଖାରୁ ଚଟଣି, ଧଣିଆ ନଡ଼ିଆର ଚଟଣି, ବହୁତ ସାରା ଚଟଣି ବନେଇଛି। ତା ସହିତ ବହୁତ ସାରା ଆମର ଲଷ୍ଟ ରେସିପି ବି କିଛି କିଛି ଅଛି। ମ୍ୟାଡ଼ାମ୍, ଯେମିତି ଆମେ ଦେଖିଥିଲୁ ଖାଦ୍ୟ ମହୋତ୍ସବରେ ଆପଣଙ୍କର କାଇ ଚଟଣି ବହୁତ ଫେମସ୍ ହେଇଯାଇଥିଲା, ସେମିତି ଆଜି ଖାଦ୍ୟ ମହୋତ୍ସବରେ ଯେଉଁ ଆମର ହେଇଛି ପଖାଳ ଦିବସରେ, ଅନ୍ୟାନ୍ୟ ଯେହେତୁ ପଖାଳ ଦିବସକୁ କୁହାଯାଇଛି, ଆଜି କ'ଣ ଗୋଟେ ଆଇଟମ୍ କି ନିଆରା ହେଇଛି? ଆଜି ମୁଁ ଗୋଟେ ନିଆରା ଆଇଟମ୍ ବନେଇବାକୁ ଚେଷ୍ଟା କରିଛି, ଯେଉଁଟାକି ମୁଁ ନାଁ ଦେଇଛି ଭେଜ୍ ଚିଙ୍ଗୁଡ଼ି ନଡ଼ିଆ ରସ। ଚିଙ୍ଗୁଡ଼ି? ମ୍ୟାଡ଼ାମ୍, ମୁଁ ତ ଶୁଣିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗିଲାଣି, ଭେଜ୍ରେ ବି ଚିଙ୍ଗୁଡ଼ି ଅଛି? ହଁ, ଏଇଟା ଭେଜ୍ରେ ଚିଙ୍ଗୁଡ଼ି ନାହିଁ, କିନ୍ତୁ ଏଇଟା ମୋତେ ଛୋଟବେଳେ ବନେଇକି ଏଇଟା ଖାଇବାକୁ ଦିଆହେଇଥିଲା। ତ ସେଇଟାକୁ ନେଇକି ମୁଁ ଆଜି ଯେଉଁ ଆମର ଭେଜ୍ ଖାଉଥିବା ଲୋକଙ୍କ ପାଇଁ ଏଇଟା ଗୋଟେ ନୂଆ ରେସିପି ବନେଇଛି, ଯେଉଁଟା କଦଳୀ ଭଣ୍ଡା ଫୁଲରେ ତାର ପେଷ୍ଟ ବନେଇକି ଚିଙ୍ଗୁଡ଼ି ବନା ହେଇଛି। ଦେନ୍ ଯେମିତି ଆମର ଚିଙ୍ଗୁଡ଼ି ନଡ଼ିଆ ରସ ଆଳୁ ପଡ଼ିକି ବନାଯାଏ ଘରେ, ଆମର ସେଇ ଘରୋଇ ଷ୍ଟାଇଲରେ ଗୋଟେ ଚିଙ୍ଗୁଡ଼ି ନଡ଼ିଆ ରସ ବନେଇଛୁ। ମ୍ୟାଡ଼ାମ୍, ପଖାଳ ତ ଆମେ ଦେଖିପାରୁଛୁ 12 ପ୍ରକାର କି ତାଠୁ ଅଧିକ ହେବ, ଭେଜ୍ର କେତେ ପ୍ରକାର ହେଇଛି? ଭେଜ୍ରେ ଆମର ଟୋଟାଲ୍ 50ଟା ଆଇଟମ୍ ହେଇଛି। ଆଉ ତା ଭିତରୁ ଶାଗ ରହିଲା, ଭଜା ରହିଲା, ଚଟଣି ରହିଲା, ଖଟା ରହିଲା, ଏଇ ପ୍ରକାର ସବୁ ହେଇଛି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ଯେବେ ବି କଥା ହୁଏ, ଆପଣ ଖାଦ୍ୟକୁ ନେଇକି ବହୁତ ମାନେ ରିସର୍ଚ୍ଚ କରନ୍ତି, କେମିତି ନୂଆ କିଛି ବନେଇ ହେବ। ଆଜି ଯେଉଁ ବନେଇଛନ୍ତି ଚିଙ୍ଗୁଡ଼ି ହଉ କି ଆଉ କ'ଣ କ'ଣ ଅଛି ଯେଉଁଟାକୁ ଆପଣ ରିସର୍ଚ୍ଚ କରିକି ବନେଇଛନ୍ତି? ଆଜି ଯେହେତୁ ଆମର ପଖାଳଟା ହେଉଛି ଆମର ଗୋଟେ ପରମ୍ପରା, ଆଉ ତ ସେ ପରମ୍ପରାରେ ଆମେ ସବୁବେଳେ ଆମର ଯେଉଁ ଓଲ୍ଡ ରେସିପି ଥାଏ, ଆମେ ପୁରୁଣା କାଳରେ ଆମ ଆଇମା ଜେଜେମା ବନେଇକି ଦେଉଥିଲେ, ଆମେ ସେଇ ସବୁ ଖାଉ। ତ ଆଜି ମୁଁ ବେଶୀ ଏକ୍ସପେରିମେଣ୍ଟ କରିନି, ଏଇ ଗୋଟିଏ ଚିଙ୍ଗୁଡ଼ି ସହିତ ଏକ୍ସପେରିମେଣ୍ଟ କରିଛି। ପ୍ଲସ୍ ଆଉ ଗୋଟେ ଯେମିତି ପତୁଆ ଆମେ ବନଉ, ତ ସେଇ ପତୁଆକୁ ନେଇକି ମୁଁ ଆଉ ଗୋଟେ ଟିକେ ତାକୁ ଗୋଟେ ନୂଆ ରୂପ ଦେଇ ଦେଇଛି। ଯେମିତି ଗୋଟେ ପତ୍ରର, ଗୋଟେ ଲଷ୍ଟ ପତ୍ରର ପତୁଆ ବନେଇକି ସେଇଟାକୁ ମୁଁ ଷ୍ଟଫିଂ ଦେଇକି ପୁଣି ତାକୁ କଖାରୁ ପତ୍ରରେ ରାପ୍ କରିକି ଏଇଟା ଗୋଟେ ପତ୍ର ପୋଡ଼ା, ଗୋଟେ ଭେଜ୍ ପତ୍ର ପୋଡ଼ା ବୋଲି ଗୋଟେ ବନେଇଛି। ମ୍ୟାଡ଼ାମ୍, ଯେମିତି ଆମେ ଦେଖିପାରୁଛୁ ପଖାଳ ମଧ୍ୟ ବିଭିନ୍ନ ପ୍ରକାର ପଖାଳ ଅଛି, କେଉଁ କେଉଁ ପଖାଳ ଅଛି? ପଖାଳ ଆମର ଟୋଟାଲ୍ 12 ପ୍ରକାର ପଖାଳ ବନା ହେଇଛି। ତା ଭିତରେ ଅଛି ଆମର ଘିଅ ପଖାଳ, ଅଦା ପଖାଳ, ଆଉ ତାପରେ ଆମର ଯେଉଁ ଛୁଙ୍କ ପଖାଳ, ବାସି ପଖାଳ, ଆଉ ଆମର ଯେଉଁ ପିଆଜ ପଖାଳ, ଧଣିଆ ପଖାଳ, ସବୁ ଟୋଟାଲ୍ 12 ପ୍ରକାର ପଖାଳ ଆମର ରହୁଛି। ବହୁତ ହିଁ ବଢ଼ିଆ କଥା। ଯେମିତି ଓଡ଼ିଆ ଘରରେ ପଖାଳ ହେଉଛି ମୁଖ୍ୟ ଖାଦ୍ୟ, ସେଥିପାଇଁ ପଖାଳରେ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ବ୍ୟଞ୍ଜନ ଅଛି। ତ ଆମେ ଏତିକି ନୁହେଁ, ଇଏ କେବଳ ତ ନିରାମିଷ, ଆମେ ଆମିଷ ପଟକୁ ଯିବା। ଆମିଷରେ କେତେ ପ୍ରକାର ହେଇଛି ପଖାଳ ଦିବସକୁ ନେଇକି, ଚାଲନ୍ତୁ ଦେଖିବା।